ବିଧାତା ଏମିତି କାହିଁକି କରେ କେଜାଣି? ଗରିବ ଅସହାୟଙ୍କ ଘରେ ଯନ୍ତ୍ରଣା ସତେକି ଖୁନ୍ଦି ଖୁନ୍ଦି ଦିଏ ଜାଣେ ଶୁଣେ। ଦେଖୁଛନ୍ତି ଏଇ ଶିଶୁଟିକୁ? ତା ମୁହଁରେ ଭୟଙ୍କର ଭାବେ ବଢ଼ୁଛି ମାଂସ ପିଣ୍ଡୁଳା। ଆପଣଙ୍କୁ ଦେଖିବାକୁ ଯେତିକି କଷ୍ଟ ଲାଗୁଛି, ତାଠାରୁ ବହୁତ ଅଧିକ କଷ୍ଟ ସେ ପିଲାଟି ସହୁଛି। ହେଲେ ଏଇ ମାଂସ ପିଣ୍ଡୁଳା ସିନା ଆପଣଙ୍କୁ ଦେଖାଯାଉଛି, କିନ୍ତୁ ତା କଷ୍ଟ କେବଳ ଆଉ କେବଳ ସିଏ ଆଉ ତା ମା ହିଁ ଅନୁଭବ କରୁଛନ୍ତି। ପିଲାଟିକୁ ନିହାତି ଦରକାର ଏବେ ଅପରେସନ୍। ହେଲେ ସେତିକି ସମ୍ବଳ ନାହିଁ ବୋଲି ତ ଶିଶୁଟି ହନ୍ତସନ୍ତ ହେଉଛି। ଆମ ଉମରକୋଟ ପ୍ରତିନିଧି ଅନୁରାଗ ପଟ୍ଟନାୟକ ଶିଶୁଟି ବିଷୟରେ ଶୁଣି ପହଞ୍ଚିଥିଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଫୁଫୁଗାଁ ପଞ୍ଚାୟତର ଅମଲିଯୋଡ଼ି ଗାଁରେ, ଆଉ ଭେଟିଥିଲେ ଯନ୍ତ୍ରଣାରେ ଛଟପଟ ହେଉଥିବା ଏଇ କୁନି ଝିଅ ଧନିତାକୁ। ଆପଣ ଦେଖିପାରୁଛନ୍ତି କେଡ଼େ କୁନି ପିଲାଟି? ବୟସ ମାତ୍ର 1.5 ବର୍ଷ। ମୁହଁ ଉଠେଇ ଦେଖିପାରୁନି ସେ କାହାକୁ। ସବୁଠୁ ବଡ଼ କଥା, ଆଖି ତାର ଟାଣି ହୋଇଯାଉଛି। ଠିକ୍ ନାକ ଉପରେ ମାଂସ ପିଣ୍ଡୁଳାଟି ମାଡ଼ି ହୋଇ ରହିଛି। ଆଉ କିଛି ଦିନ ପରେ ସେ ନାକରେ ନିଶ୍ୱାସ ବି ନେଇପାରିବ ନାହିଁ। ମୁହଁରେ ତାର ଏତେ ବଡ଼ ମାଂସ ପିଣ୍ଡୁଳା ଦେଖି ଆମ ପ୍ରତିନିଧି ପଚାରିଥିଲେ, ଛୋଟବେଳେ ଯେତେବେଳେ ମାଂସ ଛୋଟ ଥିଲା, କାହିଁକି ଅପରେସନ୍ କଲେନି? ତାପରେ ନିଜ ଅଭାବ ସଂସାର ବିଷୟରେ ଯାହା କହିଲେ ଧନିତାର ମା, ସେ ସବୁ ଶୁଣିବା ପରେ ଆଖିରେ ଲୁହ ଚାଲି ଆସିଲା। ଦର୍ଶକ ବନ୍ଧୁ, ନିପଟ ମଫସଲିଆ ଗାଁ, ପାଠ ଦି ଅକ୍ଷର ପଢ଼ିନଥିବା ମା ନିଜେ ଜାଣିନି ସ୍ୱାସ୍ଥ୍ୟ ଖରାପ ହେଲେ କ'ଣ କରିବ। ସେ ବା କେମିତି ବୁଝିବ ଝିଅକୁ ଡାକ୍ତର ଦେଖାଇବ ବୋଲି? ସମୟ ସହ ପରିବାରର ଅଭାବ ବି ବଢ଼ି ଚାଲିଥିଲା, ଆଉ ବଢ଼ି ବଢ଼ି ଚାଲିଲା ଧନିତାର ମୁହଁର ଏଇ ମାଂସ ପିଣ୍ଡୁଳା। ଏତେ କୁନି ଝିଅଟି ଯନ୍ତ୍ରଣା ପାଉଥିଲେ ବି କିଛି କହିପାରୁନଥିଲା ମାଟି କି କିଛି କରି ବି ପାରୁନଥିଲା। କେବଳ ମା କାଖେଇ ଦେଲେ ସେଇଠି ଶାନ୍ତ ପଡ଼ିଯାଉଥିଲା ଧନିତା। ତେଣୁ ମାର କୋଳକୁ ହିଁ ସେ ଭାବୁଥିଲା ତା ଔଷଧ ସେଇଠି ଅଛି। ଧନିତା ବାପା ନୀଳାମ୍ବର ଗୌଡ଼ ଓ ମା ପଦ୍ମିନୀ ଗୌଡ଼ଙ୍କର ସାନ ଝିଅ। ଜନ୍ମରୁ ଧନିତାଙ୍କ ମୁହଁରେ ଏକ ଛୋଟ ମାଂସ ପିଣ୍ଡୁଳା ଥିଲା। ବୟସ ବଢ଼ିବା ସାଙ୍ଗକୁ ସେଇ ମାଂସ ପିଣ୍ଡୁଳାଟି ବଢ଼ି ବଢ଼ି ଏବେ ଏଇ ଅବସ୍ଥା ହୋଇଯାଇଛି। କୁଲି ମଜୁରୀ କରି ଚଳୁଥିବା ବାପା ମା ପ୍ରଥମେ ତ ଧନିତାକୁ ଉମରକୋଟ ଓ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଭଲ ନ ହେବାରୁ ନିଜ ପାଖରେ ଥିବା ହଳେ ବଳଦକୁ ବିକ୍ରି କରି ସେହି ଟଙ୍କାରେ କଟକ ବଡ଼ ଡାକ୍ତରଖାନାକୁ ନେଇ ଆସିଥିଲେ। ଭାବନ୍ତୁ ତ, ଘରେ ରଖିଥିବା ବଳଦକୁ ଯେତେବେଳେ ଜଣେ ବିକେ, ସତେକି ପାହାଡ଼ ଛିଣ୍ଡି ପଡ଼େ ତା ଉପରେ। ହେଲେ ସେହି ସମୟରେ ଧନିତାର ବୟସ ମାତ୍ର 8 ମାସ ଥିବାରୁ ତାର ଅପରେସନ୍ ସମ୍ଭବ ନୁହେଁ ବୋଲି କହି ଡାକ୍ତର ଫେରାଇ ଦେଲେ, ଆଉ 6 ମାସ ପରେ ଆସ ବୋଲି କହିଲେ। ଯାହାକୁ ଦେବତା ଭାବି ପୂଜା କରୁଥିଲେ, ପିଲା ପାଇଁ ତାକୁ ବିକ୍ରି କରିଦେବା ପରେ ଆଉ କ'ଣ ବା ଅଛି ତାଙ୍କ ପାଖରେ ଯେ 6 ମାସ ପରେ ଯୋଗାଡ଼ କରିପାରିଥାନ୍ତେ? ବର୍ତ୍ତମାନ ଝିଅର ବୟସ 1.5 ବର୍ଷ ହେଲାଣି। ବର୍ତ୍ତମାନ ଅସ୍ତ୍ରୋପଚାର ହୋଇପାରିବ, କିନ୍ତୁ ଏବେ ଏହି ପରିସ୍ଥିତିରେ ବାପା ମାଙ୍କ ପାଖରେ କିଛି ନାହିଁ। ନବରଙ୍ଗପୁରରୁ କଟକ ଯିବାକୁ ପଇସା ନାହିଁ ପରିବାର ପାଖରେ। ଅପରେସନ୍ କେମିତି ହେବ, ଆପଣମାନେ କୁହନ୍ତୁ ତ ଦର୍ଶକ ବନ୍ଧୁ। ଆମର ଝିଅକୁ ଟିକେ ଅସୁବିଧା ହେଇଥିଲା। ସେ ହେ ପିଣ୍ଡଲା ମାଂସ ପୁରା ମୁହଁରେ ଦେଖାଯାଉଛି, ପିଣ୍ଡଲା ମାଂସ ପୁରା ହେଇଛି। ଜନ୍ ବଟୁତେ ଯେମିତି ଯାଇଛି କହିଛି। ଏବାର ତ ମନ୍ତ୍ରୀ ଏମଏଲଏ କହିଛି, ପଦିଲାକା ଡକ୍ଟର ପାଖରେ ପହଞ୍ଚାଇଛି। ନବରଙ୍ଗପୁର ଦେଖାଇଥିଲୁ, ତାପରେ ଉମରକୋଟ, ତାପରେ କଟକ ଦେଇକି ଦେଖାଇଛି। ସେଟା ଟିକେ ତାର ବୟସଟା କମ୍ ଅଛି, ତାପରେ ଦେଖବା ବୋଲେ କହିଲେ। ପଇସା ପତ୍ର ନାହିଁ, ଏବେ ଅସୁବିଧା ଅଛି। ଯଦି ସରକାର ଯଦି ସାହାଯ୍ୟ ଟିକେ କଲେ ତ ଭଲ ହେବ। ନୀଳମ୍ବରଙ୍କ ଘରେ ମୋଟ ନଅ ପ୍ରାଣୀ କୁଟୁମ୍ବ। ସେମାନଙ୍କ ଭରଣ ପୋଷଣ କରିବା ପାଇଁ କେବଳ ନୀଳାମ୍ବର ହିଁ ଏକମାତ୍ର ରୋଜଗାର କରୁଛନ୍ତି। ଗରିବ ବାପା ମା ପାଖରେ ଝିଅର ଅସ୍ତ୍ରୋପଚାର ପାଇଁ ଏତେ ପଇସା ଯୋଗାଡ଼ କରିବା ଆଦୌ ସମ୍ଭବ ନୁହେଁ। କିଏ ଦେବ ତାଙ୍କୁ ପଇସା? ତାଙ୍କ ଭେକ ଦେଖି କେହି ଦୁଆରକୁ ଉଠେଇ ଦେଉନାହାନ୍ତି, ଆଉ ସାହାଯ୍ୟ କଥା ପଚାରନ୍ତୁନି। ଏ ପରିବାର ଏତେ ଗରିବ ଆଉ ଏତେ ନିରୀହ ଯେ ଏତିକି ବି ଜାଣିନାହାନ୍ତି, ଏମାନଙ୍କ ପାଇଁ ସରକାର ଖର୍ଚ୍ଚ କରିବେ, ମାଗଣାରେ ଚିକିତ୍ସା ବି କରିବେ। ତେବେ ଧନିତାର ଉତ୍ତମ ଚିକିତ୍ସା କିପରି ହୋଇପାରିବ ଏବଂ ତାକୁ କିପରି କଟକ ପଠାଯାଇ ପାରିବ, ସେ ସମ୍ପର୍କରେ ଆମ ପ୍ରତିନିଧି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିଥିଲେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଧନିତାଙ୍କ ବିଷୟରେ ଆମଠାରୁ ହିଁ ପ୍ରଥମେ ଖବର ପାଇଥିବା କହିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ପ୍ରୋବ୍ଲେମ୍ ତ ମୁଁ ଜାଣିବାକୁ ପାଇଲି, ସେ ଧନେଇ ଗୌଡ଼ ବୋଲି ଜଣେ ଝିଅ, ତା ଘର ହେଉଛି ଆମ୍ବିଯୋଡ଼ି ପାଲିଆ ଜିପିର। ତାର ମାଂସ ପିଣ୍ଡୁଲା ବଢ଼ିବା ଆମେ ଦେଖିବାକୁ ପାଇଛୁ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସାର୍ଙ୍କ ଯାହା ଡାଇରେକ୍ସନ୍ ଆସିବ ସେଇ ହିସାବରେ କାମ କରିବୁ। ତା ସଙ୍ଗେ ସଙ୍ଗେ ସିଡ଼ିଏମ୍ଓକୁ ମଧ୍ୟ ଇଣ୍ଟିମେଟ୍ କରିବୁ, ସିଡ଼ିଏମ୍ଓ ନବରଙ୍ଗପୁର। ଏଠି ଆପଣ ପ୍ରଶ୍ନ କରିପାରିବେ, ସେଠିକାର ଜନପ୍ରତିନିଧି କ'ଣ ଆଖି ବୁଜି ଦେଇଛନ୍ତି ନା କ'ଣ? ଗାଁକୁ ଗାଁ ବୁଲି କେବଳ ଭୋଟ ବେଳେ ସମସ୍ତେ ପହଞ୍ଚନ୍ତି, ତାପରେ ଗାଁର ରାସ୍ତା ଭୁଲି ଯାଆନ୍ତି। ସବୁବେଳେ ଆପଣ ଗରିବଙ୍କ ମୁହଁରୁ ଏଇ କଥା ଶୁଣିଥିବେ। ଆଜିର ଭିଡ଼ିଓ ଦେଖିବା ପରେ କଥାଟି ଠିକ୍ ସେହିଭଳି ବୋଲି କାହିଁକି କେଜାଣି ଆମକୁ ବି ଅନୁମାନ ହେଲା। ଯାହା ହେଉ, ଆମଠୁ ଶୁଣିବା ପରେ ଅନ୍ତତଃ ଧନିତାଙ୍କ ଚିକିତ୍ସା ପାଇଁ ଯାହା ଆବଶ୍ୟକ ସେ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ହେଲେ ଉପର ଅଧିକାରୀ ଯାହା ଆଦେଶ ଦେବେ, ଧନିତାଙ୍କୁ ସେହି ଅନୁଯାୟୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ବି କହିଲେ। ଯାହା ସରକାରୀ ବାବୁ କହିଲେ ତାହା ତ ଆପଣ ଶୁଣିଲେ। ତାଙ୍କ ଉପର ବଡ଼ବାବୁଙ୍କୁ ସେ ଜଣାଇବେ, ବଡ଼ବାବୁ ତାଙ୍କ ଉପରେ ବସିଥିବା ବଡ଼ ଅଧିକାରୀଙ୍କୁ ଜଣାଇବେ, ତାପରେ ଯାହା ଆଦେଶ ଆସିବ ଧନିତାଙ୍କୁ ସାହାଯ୍ୟ କରିବେ। ହେଲେ ବଡ଼ ବଡ଼ ବାବୁମାନେ ଜାଣିନାହାନ୍ତି ଧନିତା ପ୍ରକୃତରେ କେଉଁ ଅବସ୍ଥାରେ ଅଛି। ଆମେ ଅନୁରୋଧ କରୁଛୁ ସରକାରୀ ସେଇ ବଡ଼ ବାବୁମାନଙ୍କୁ, ଯେଉଁମାନେ ନିର୍ଦ୍ଦେଶ ଆଉ ଆଦେଶ ଦେଉଛନ୍ତି, ଦୟାକରି ଧନିତାଙ୍କ ଅବସ୍ଥା ଟିକେ ଦେଖନ୍ତୁ। ଇତି ଆଇତି ବୁଲାଇ ଦେଖିଲା, ଗରିବ ଲୋକ କାଁ କରେ ଭାଇ? ପଇସା ପତ୍ର ବେଶୀ ଅସୁବିଧା, ତାର ଲାଗି କରି ଗଲା। ସେ ସରକାର ନିୟମରେ ମନ୍ତ୍ରୀ କହିଲା ନାହିଁ, ଏମଏଲଏ କେ କହିଲା ନାହିଁ, ଏମିତି ବରଫ ହେଲା। କେନ୍ତା ଏବେ କଣ୍ଟା ଗୋଟେ ସାହାଯ୍ୟ ଫାହାଯ୍ୟ କରି କରି ସେ ଟୋକେ ନେଇକରି ନିମରାଇଲେ ତ ଭଲ ହେସି। ଏ ପଇସା ପତ୍ର ତାକେ ଦିଆ ନିଆ କରବାର ଅଛି, ନହେଲେ ସେ ଝିଅକେ ନେଇକରି ଠିକ୍ କରବାର ଅଛି, ତେବେ ତ ହେସି। କୁଡ଼ି ବୁତି କରଲେ ଖାଦି ପିଦି, ନହେଲେ ଖାଦି ପିଦି କିଛି ନାହିଁ। କାଇଲେ ନବରଙ୍ଗପୁର ନେଲା, ଉମରକୋଟ ନେଲା, ପରେ ସାରା ସୁବିଧା ହଲଗଡ଼ ରହିଲା, ହଲକେ ବିକ ବାକ୍ କରଲା, କଟକ ନେଲା। ହାଇତି ନା ହେବାକେ ଥଣ୍ଡା ହେଇକରି ଅଛି ତାରି। ସରକାରକୁ ଏବେ ଇତି ଇତି ଆବଜି କେସେନ୍ ବୋଲଲା ପରା, ଏଇଟା ରିପୋର୍ଟ ବାଟ ଦେବାଟା ଦେଲାଇছে, କୋଣି ସରକାର ଆସିକରି ତ ନାଇଁ ବୁଝବାଇছে। ତାଙ୍କର ପାଖରେ ଆରେ ବି ପଇସା ପତ୍ର କିଛି ନାହିଁ। କାମ କରି କୁଲିବୁତି କରି ପୋଷୁଛନ୍ତି। 7, 8, 9, 10 ଲୋକ ପରେ ଅଛନ୍ତି ତାଙ୍କର ଘରେ। ଏତେ ଲୋକ ଚଲବାଟା ବି ବେଶୀ କଷ୍ଟ। ତାଙ୍କେ ଏବେ ଅପରେସନ୍ କଲେ ହେକା ସାଇ ସରକାର ତରଫରୁ ଟିକେ ସାହାଯ୍ୟ କରି ଅପରେସନ୍ କଲେ ହେକା ଭଲ ହେଇଥାନ୍ତା ବୋଲି ଭାବୁଛୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଖୁବ୍ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆଉ ପ୍ରତ୍ୟେକ ବଡ଼ବାବୁମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ତା ସହ ଧନିତା ପାଇଁ ନିଜେ ଆଗେଇ ଆସନ୍ତୁ। ଅନେକ ନଜିର ରହିଛି ଦର୍ଶକ ବନ୍ଧୁ, ପ୍ରାୟ ଅସହାୟ ଆପଣଙ୍କ ପାଇଁ ଉପକୃତ ହୋଇଛନ୍ତି। ସରକାରଙ୍କ ଠାରୁ କେବଳ ପ୍ରତିଶ୍ରୁତି ମିଳିଛି ଅନେକ ଜାଗାରେ। ତେଣୁ ଧନିତାଙ୍କ ପାଇଁ ଏବେ ଆଗେଇ ଆସନ୍ତୁ। ତାକୁ ସାହାଯ୍ୟ ପାଇଁ ଏଠାରେ ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି, ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଭିଡ଼ିଓଟିକୁ ଦେଖିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚୟ ନିଜର ମତାମତ ଦିଅନ୍ତୁ, କାହିଁକି ନା ଆପଣଙ୍କର ସ୍ୱର ଆମର ବଳ। ହୁଏତ ଆପଣଙ୍କର ସହଯୋଗ ପାଇଁ ଧନିତା ନୂଆ ଜୀବନ ପାଇପାରିବ ଏବଂ ତା କଷ୍ଟ ସାମାନ୍ୟ ଲାଘବ ହୋଇପାରିବ। ତେଣୁ ଦର୍ଶକ ବନ୍ଧୁ, ବିଳମ୍ବ ଆଦୌ କରନ୍ତୁ ନାହିଁ, ତୁରନ୍ତ ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ସବୁଥର ଭଳି ଏଥର ବି, ସବୁଥର ଭଳି ଆଗକୁ ବି ଯୋଡ଼ି ହୋଇ ରୁହନ୍ତୁ।